ନମସ୍କାର ଦର୍ଶକ ବନ୍ଧୁ, କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖାଣ୍ଟି ଓଡ଼ିଆ ରେସିପି, ପଣସ କଷା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ବନେଇବାକୁ ଟ୍ରାଏ କରନ୍ତୁ। ପଣସ କଷା ପାଇଁ ଏଠି ମୁଁ ନେଇଛି ଛୋଟ କଟା ପଣସ। ୟା ପୂର୍ବରୁ ମୁଁ ପଣସ କାଟିବାର ଭିଡ଼ିଓ ବି ପୋଷ୍ଟ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତିନିଟା ଆଳୁକୁ ମୁଁ ଏଠି ଛୋଟ ଛୋଟ କାଟି ନେଇଛି। ମସଲା ପାଇଁ ଆମକୁ ଦରକାର ଦୁଇଟା ବଡ଼ ପିଆଜ, ଅଦା, ରସୁଣ, ଜିରା, ଧନିଆ, ଅନାସୀ ଫୁଲ, ଲବଙ୍ଗ, ଡାଲଚିନି, ଅଳେଇଚ। ପିଆଜକୁ ଛାଡ଼ିକି ବାକି ମସଲା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବା। ତାପରେ ଏଠି ମୁଁ ନେଇଛି ଦୁଇଟା ଟମାଟର ପେଷ୍ଟ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏକ କଢ଼େଇରେ କଟା ପଣସ ନେଇଛି ଆଉ ଗୋଟେ ବଡ଼ ଗ୍ଲାସ୍ରେ ପାଣି ଦେଇଦେଉଛି। ପାଣି ଟିକେ ଅଧିକା ଦେବେ, କାହିଁକିନା ପଣସର ଯେଉଁ କଷା ପାଣିଟା, ତାକୁ ବାହାର କରାଯିବ। ତାପରେ ଆମେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ ଆଉ 5 ମିନିଟ୍ ପାଇଁ ପଣସକୁ ଘୋଡ଼େଇ ଦେବା। ପଣସ 5 ମିନିଟ୍ ସିଝିବା ପରେ ପଣସ ସବୁକୁ ଆମେ ଛାଣିକି ବାହାର କରିଦେବା ଆଉ କଷା ପାଣି ଯେତିକି ସବୁ ଫୋପାଡ଼ି ଦେବା। ତାପରେ ଚାଲନ୍ତୁ, ଏବେ ଆମେ ପଣସ ପାଇଁ ମସଲା ରେଡ଼ି କରିବା। ଏଥିପାଇଁ ମୁଁ ନେଇଛି 3ରୁ 4 ଚାମଚ ତେଲ। ତେଲଟା ଗରମ ହେଲା ପରେ ହାଫ୍ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା କଲର୍ ଆଣ୍ଡ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଚିନିଟା ଲାଲ ହେଇ ଆସିଲା ପରେ ଏଥିରେ ଆମେ ଦେଇଦେବା ଦୁଇଟା ତେଜପତ୍ର। ତାପରେ ଦେଇଦେବା କଟା ପିଆଜ। କଟା ପିଆଜକୁ ଭଲସେ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ମସଲାକୁ ଭଲସେ ଘାଣ୍ଟିବା। ତ ଆପଣ ଦେଖିପାରୁଥିବେ, ପିଆଜର ବହୁତ ବଢ଼ିଆ ବି କଲର୍ ଆସିଯାଇଛି। ଏଥିରେ ଆମେ ଦେଇଦେବା ବଟା ମସଲା। ମସଲା ପକାଇ ସାରିକି ଲୋ ଫ୍ଲେମ୍ରେ ଧୀରେ ଧୀରେ ମସଲାକୁ କଷିବା। ମସଲା ଭଲସେ କଷି ହେବା ପରେ ଏଥିରେ ଆମେ ଦେଇଦେବା ଟମାଟୋ ପେଷ୍ଟ। ମସଲାକୁ ଆଉ ଟିକେ ଭଲସେ ଟିକେ କଷିବା। ଟିକେ ଟାଇମ୍ ନେଲେ ବି ମସଲାଟାକୁ ଲୋ ଫ୍ଲେମ୍ରେ ଭଲରେ କଷନ୍ତୁ। ତାପରେ ଆମେ ଦେଇଦେବା କଟା ଆଳୁ। କଟା ଆଳୁ ଆଡ଼୍ କରିକି ଭଲରେ ଆମେ ମସଲା ସହିତ ମିଶାଇଦେବା। ଆଳୁ ଟିକେ ଭଲରେ କଷି ହେଲା ପରେ ତାପରେ ଆମେ ଦେଇଦେବା ଅଧା ଗ୍ଲାସ୍ ପାଣି। ଯେତିକିରେ ଆଳୁଟା ଭଲରେ ସିଝିବ, ସେତିକି ହିଁ ପାଣି ଦେବେ। ତାପରେ 5 ମିନିଟ୍ ପାଇଁ ଆଳୁକୁ ଘୋଡ଼େଇ ଦେବା। ତ ଆପଣ ଦେଖିପାରୁଥିବେ, ମସଲାର କଲର୍ ବି ବହୁତ ବଢ଼ିଆ ଆସିଯାଇଛି, ଆଳୁ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ତାପରେ ଏବେ ଆମେ ଆଡ଼୍ କରିବା ସିଝା ପଣସ, ଯେଉଁଟାକି ଆମେ ଆଗରୁ ସିଝେଇକି ରଖିଥିଲୁ। ତାପରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇକି ପଣସକୁ ମସଲା ସହିତ ଭଲସେ ମିଶାଇବା। ତାପରେ ଫ୍ଲେମ୍କୁ ଲୋ କରିକି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେହେତୁ ପଣସ ଆଉ ମସଲା ଭଲରେ ମିଶିଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପଣସ କଷା। ୟାକୁ ଆପଣ ଗରମ ଭାତ ସହିତ ବି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଘରେ ନିଶ୍ଚିତ ଭାବରେ ବନେଇକି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.